Jay Jagannath. Welcome back to my channel. ମୁଁ ଆଡ଼ଭୋକେଟ୍ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଟପିକ୍ଟା ହେଲା, ଯଦି କୌଣସି ଗୋଟେ ସ୍ତ୍ରୀ ଲୋକ ଆଉ ନିସନ୍ତାନ, ତାର କିଛି ସନ୍ତାନ ସନ୍ତତି ନାହାନ୍ତି, ତା ଛଡ଼ା ଯେତେବେଳେ ଯଦି ବିଧବା ହେଇଯାଉଛି, ତାହେଲେ ତାର ଆଉ କ'ଣ ନିଜର କେହି ଲିଗାଲ୍ ହେୟାର ରହିଲେନି, ପୁଅ ଝିଅ ଭଲ ମନ୍ଦ କେହି ରହିଲେନି, ତେଣୁ ତାର ଯେଉଁ ସମ୍ପତ୍ତିଟା ସିଏ କୁଆଡ଼େ ଯିବ? ସେ ସମ୍ପତ୍ତି କ୍ଲାସ୍ ୱାନ୍ ଲିଗାଲ୍ ହେୟାର ରହିଲେନି, ଠିକ୍ ଅଛି, କ୍ଲାସ୍ ଟୁ, କ୍ଲାସ୍ ଥ୍ରୀ ଏସବୁ ଲିଗାଲ୍ ହେୟାର ତ ସବୁ ଅଛନ୍ତି। ତେଣୁ ସମ୍ପତ୍ତିଟା କେଉଁ class two, class three legal heir ପାଖକୁ ଯିବ, ତା ବିଷୟରେ ଆଜି ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଖାଲି ଗୋଟିଏ କଥା କହିଦେଉଛି, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଦୁଃଖର ସହିତ କହୁଛି, ଦେଖନ୍ତୁ, ମୁଁ ଭିଡ଼ିଓ ବନେଇ ପାରୁନି ଏତେଟା। ଲୋକମାନେ ତ ଦିନକୁ ଗୋଟେ ଲେଖା ଭିଡ଼ିଓ ଦେଉଛନ୍ତି, କିନ୍ତୁ ମୁଁ ବନେଇ ପାରୁନି ଏଇଥିପାଇଁ ଯେହେତୁ ମୋର ପ୍ରଫେସନ୍ ବି ଓଭରଲୋଡ଼ କାମ। ଦ୍ୱିତୀୟ କଥା ହେଉଛି, ଭିଡ଼ିଓ ବନେଇବାର ପାଇଁ ଗୋଟେ ଇଣ୍ଟରେଷ୍ଟ ବି ଲାଗୁନି। କାରଣ ଆପଣମାନେ ଯେହେତୁ ମୁଁ ନମ୍ବରଟା ଦେଉଛି, ମୋର ପ୍ରଫେସନ୍ ପାଇଁ ମୁଁ ନମ୍ବରଟା ଦେଉଛି, ସେଥିପାଇଁ ଆପଣମାନେ କ'ଣ କରୁଛନ୍ତି ନା ଭିଡ଼ିଓଟା ନ ଦେଖିକି ଖାଲି ଗୋଟିଏ ଖାଲି ନମ୍ବରଟା ପାଇଗଲା ମାନେ ସାଙ୍ଗେ ସାଙ୍ଗେ ଆପଣ କଲ୍ ଲଗାଇ ଦେଉଛନ୍ତି, ଯେକୌଣସି କଥା ଆପଣଙ୍କୁ ବୁଝିବା ପାଇଁ ହେଉ, କିନ୍ତୁ ଭିଡ଼ିଓକୁ ଆଉ ଦେଖୁନାହାନ୍ତି। ଆ ଫଳରେ କ'ଣ ହେଉଛି? ମୋର ବହୁତ କ୍ଷତି ହେଉଛି। କାରଣ ୟୁଟ୍ୟୁବ୍ ଦେଖୁଛି ଯେ ଇଏ ଭିଡ଼ିଓରେ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, ତେଣୁ ତାକୁ ସିଏ ପ୍ରମୋଟ୍ ଠିକ୍ ଭାବରେ କରୁନାହିଁ। ତା ଛଡ଼ା ସବୁବେଳେ ମୁଁ ଚେଷ୍ଟା କରି ଆସିଛି ଯେ ଦେଖନ୍ତୁ, ଯେଉଁ ଭିଡ଼ିଓଟା ବନେଇବି ଯେମିତିକି କ'ଣ ଲୋକଙ୍କୁ ନୂଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ମୁଁ ସେଇ ସବୁ ଜିନିଷ ଖୋଜି ଖୋଜି ହିଁ ଭିଡ଼ିଓ ବନାଉଛି, କିନ୍ତୁ ରେଜଲ୍ଟ କିଛି ଆସୁନାହିଁ, ଆପଣମାନଙ୍କର ଭ୍ୟୁ ଆସୁନାହିଁ। ଆଉ ଗୋଟିଏ ମ୍ୟାଟରକୁ ବୁଲେଇ ବୁଲେଇ, ମାନେ ନାଁ ଚେଞ୍ଜ କରି କରି, ରିପିଟ୍ କରିକି ରିପିଟ୍ କରିକି ଭିଡ଼ିଓ ବନେଇବା, ସେଇଟା ମୋର ପସନ୍ଦ ନୁହଁ। ମୁଁ ସବୁବେଳେ ଚାହୁଁଛି ଆପଣମାନଙ୍କ ପାଖରେ କିଛି ନୂଆ ଦେଇପାରେ, ଯେମିତି କିଛି ନୂଆ ଦେଉ, ଯେମିତିକି ଆପଣମାନଙ୍କର କ'ଣ ଇଣ୍ଟରେଷ୍ଟ ଲାଗିବ, ଗୋଟେ ନୂଆ କଥା ଆପଣମାନେ ଜାଣନ୍ତୁ। ତା ଛଡ଼ା ନମ୍ବର ଦେଉଛି ମୋର, ଯଦି କୌଣସି କନସଲଟେସନ୍ ଦରକାର ଥାଏ ବା କୌଣସି ଲ୍ୟାଣ୍ଡ ରେକର୍ଡ଼ର ଭେରିଫିକେସନ୍ ଥାଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ରାତି 8ରୁ 10 ଭିତରେ। ହଁ, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କହିଦେଉଛି ଯେ କୌଣସି କନସଲଟାନ୍ସି ମୋର ଫ୍ରି ନୁହଁ। ମୁଁ କିଛି ନା କିଛି ନୋମିନାଲ୍ ଚାର୍ଜେସ୍ ତା ପାଇଁ ନେଉଛି। ଆଉ ପର୍ଟିକୁଲାରଲି ଏବେ ଯେଉଁ ଫୋନ୍ ମାଧ୍ୟମରେ ଯେଉଁଟା ମୁଁ ପ୍ରାୟ ଫ୍ରି ଥିଲା, ତା ପାଇଁ ବି ମୁଁ ବର୍ତ୍ତମାନ ଚାର୍ଜ କରୁଛି। କାରଣ ଭିଡ଼ିଓ ନ ଦେଖିକି ଆପଣମାନେ ଫୋନ୍ କରୁଛନ୍ତି, ତେଣୁ ମୋର କିଛି ଲାଭ ହେଉନି। ତା ଛଡ଼ା ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଖାଲି ନମ୍ବର ଦେବା ପାଇଁ ନୁହଁ। ତ ଆପଣମାନେ ଯଦି ଭିଡ଼ିଓ ଦେଖନ୍ତେ, ଟିକେ ଇଣ୍ଟରେଷ୍ଟ ଲାଗନ୍ତା ଆଉ ଚେଷ୍ଟା କରନ୍ତି ବେଶୀ ମାସକୁ 2ଟା, 3ଟା, 4ଟା ଭିଡ଼ିଓ ଦେବା ପାଇଁ। ଓକେ, ଛାଡ଼ନ୍ତୁ। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ମନେ କରନ୍ତୁ ଯଦି ସେ ବିଧବା ହେଇଯାଉଛି ବା ତା'ର କୌଣସି ସନ୍ତାନ ସନ୍ତତି ବା ଲିଗାଲ୍ ହେୟାର ନାହାନ୍ତି, ସେ କେସ୍ରେ ମନେ କରନ୍ତୁ ସେ ଗୋଟେ ଝିଅ ହେଉ ବା ଗୋଟେ ପିଉସୀ ହେଉ, ଇଏ ଯେଉଁ ରହିଲେ, ମନେ କରନ୍ତୁ ସେ ଯେତେବେଳେ ମନେ ଗୋଟେ ଝିଅ ବାହା ହେଇକି ଯାଉଛି, ଶ୍ୱଶୁର ଘରକୁ ଯାଉଛି, ସେଠି ତାଙ୍କର ମନେ କରନ୍ତୁ ତା ହଜବେଣ୍ଡର ମୃତ୍ୟୁ ହେଇଯାଉଛି। ତାପରେ ମନେ କରନ୍ତୁ ତାଙ୍କର ପିଲାପିଲି ବି କିଛି ନାହିଁ। ପିଲାପିଲି ହେଲେ ତ, ପୁଅ ଝିଅ ହେଲେ ତ ଯାହା ଜମି ତାଙ୍କର ଥିବ, ସବୁ ଯାକ ସେ ତାର ପିଲାମାନଙ୍କ ଭିତରେ ବାଣ୍ଟ ହେଇଯିବ, ସେଇଟା ଅଲଗା କଥା। କିନ୍ତୁ ଯେଉଁ କେସ୍ରେ ପିଲାପିଲି ନ ଥାଇକି ମାନେ ବିଧବା ସ୍ତ୍ରୀ ଲୋକମାନେ ରହୁଛନ୍ତି, ତାଙ୍କର ଯେଉଁ ଜମି, ଦେଖନ୍ତୁ, ତାଙ୍କୁ ଜମି କେଉଁଠୁ ଆସିଲା? ଗୋଟେ ହେଲା ମନେ କରନ୍ତୁ ସ୍ୱାମୀର ଯେଉଁ ସମ୍ପତ୍ତି, ସ୍ୱାମୀର ଯେଉଁ ପ୍ୟାରେଣ୍ଟାଲ୍ ପ୍ରପର୍ଟି ହେଉ ବା ସ୍ୱାମୀର କିଣା ଜାଗା ହେଉ, ସେସବୁ କେସ୍ରେ ଯଦି ମନେ କରନ୍ତୁ ସେ ଯିଏ ଝିଅଟି ବାହା ହେଇଗଲା କି ବିଧବା ହେଇଗଲା, ବିଧବା ହେଇଗଲା ପରେ ସିଏ ତା ଶ୍ୱଶୁର ଘରର ଯେଉଁ ସମ୍ପତ୍ତି, ସ୍ୱାମୀର ଯେଉଁ ଭାଗଟା, ସେ ଲିଗାଲ୍ ହେୟାରରେ ନାଁ ଉଠିଗଲା, ସିଏ ସେଠୁ ତାକୁ ନିଜ ନାଁରେ ରେକର୍ଡ଼ କରିଦେଲା। ସେ ଜମିରେ ତା ନାଁଟା ଉଠିଗଲା। ଏପଟରେ ଆଉ ଗୋଟେ ଅପର ପକ୍ଷରେ କ'ଣ ମନେ କରନ୍ତୁ ବାପଘର, ବାପାର ଯେଉଁ ପ୍ୟାରେଣ୍ଟାଲ୍ ପ୍ରପର୍ଟି ହେଉ ବା ବାପାଙ୍କର କିଣା ଜାଗା ହେଉ ବା ଯାହା ବି ହେଉ, ସେ ପ୍ରପର୍ଟି ଆସିଗଲା। ତେଣୁ ସେ ପ୍ରପର୍ଟି ଯେତେବେଳେ ବାପା ମା' ମରିଯାଉଛନ୍ତି ସେତେବେଳେ ବି ଲିଗାଲ୍ ହେୟାର୍ରେ ସେଇ ଝିଅର ନାଁ ରହୁଛି। ତେଣୁ ଝିଅର ନାଁ ରହିବା ସ୍ଥଳେ ତେଣୁ ତା ମାନେ କ'ଣ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ଜମି ଗୁଡ଼ା ରହିଲା ସିଏ ବାଣ୍ଟ ହେଇଯାଉଛି। ତେଣୁ ସେପଟରୁ ବି ଝିଅ ନିଜ ବାପଘର ପଟରୁ କିଛି ଜମି ପାଇଲା, ପ୍ଲସ୍ ନିଜ ଶ୍ୱଶୁର ଘର ପଟରୁ ବି ସ୍ୱାମୀର ସମ୍ପତ୍ତିରେ ବି ଭାଗ ରହିଲା ତା'ର। ତେଣୁ ଇଏ କେସ୍ରେ ଯେ ତା'ର ତ ପିଲା ଛୁଆ କିଛି ନାହାନ୍ତି, ତେଣୁ ସିଏ ଯେଉଁ ଜମିଟା ଯେତେବେଳେ ସିଏ ମରିଯିବ କିଏ ପାଇବ? ଆଉ ଇଏ ଗୋଟେ ଇଏ ଯେଉଁ ଡିସିସନ୍ଟା ଆସିଥିଲା 2022ରେ ସୁପ୍ରିମକୋର୍ଟର ଡିସିସନ୍, ସେଇଟା କୌଣସି ହାଇକୋର୍ଟର ନୁହଁ, ଇଏ ସୁପ୍ରିମକୋର୍ଟର ଡିସିସନ୍ ଆସିଥିଲା। ଇଏ ଗୋଟେ ବହୁତ ଚର୍ଚ୍ଚିତ କେସ୍ରେ ଗୋଟେ ଲ୍ୟାଣ୍ଡମାର୍କ ଡିସିସନ୍ ଯେ ଜମିଟାକୁ ଡିଭଲ୍ଭ ହେବ କେମିତି, କେମିତି କ'ଣ କିଏ ପାଇବ ଏ ଜମିଟାକୁ, କାରଣ ତାର ତ ନିଜର କ୍ଲାସ୍ 1 ଲିଗାଲ୍ ହେୟାର୍ କେହି ନାହାନ୍ତି। ତେଣୁ କ୍ଲାସ୍ 2 କ୍ଲାସ୍ 3 ଯେଉଁ ଲିଗାଲ୍ ହେୟାର୍ ମାନେ ରହିଲେ ସେ ତ ବହୁତ ରହିଲେ, କାରଣ ଶ୍ୱଶୁର ଘର ପଟରେ ମାନେ ମନେ କରନ୍ତୁ ଶ୍ୱଶୁର ଘର ପଟର ଯିଏକି ତା ସ୍ୱାମୀର ଭାଇର ପିଲାମାନେ ହେଉ ବା ସ୍ୱାମୀର ଭାଇ ହେଉ ସ୍ୱାମୀର ଭଉଣୀ ହେଉ ଏସବୁ ରହିଲେ। ଦ୍ୱିତୀୟ କଥା ହେଉଛି ଏପଟରେ ନିଜ ବାପଘର ତରଫରୁ ବି ତାର ନିଜର ଭାଇ ଭାଇ ନିଜର ଭାଇ ହେଲା, ନିଜର ଭାଇର ପିଲାମାନେ ପୁତୁରା ଝିଆରୀ ହେଲେ, ଏମାନେ ରହିଲେ। ତେଣୁ ଏସବୁ କେସ୍ରେ କେମିତି ଜମିଟା କେଉଁଠିକି ଯିବ, ତେଣୁ ଇଏ ଗୋଟେ ବହୁତ ଚର୍ଚ୍ଚିତ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ 2022ରେ ଯେଉଁ ଡିସିସନ୍ଟା ଦେଇଥିଲେ। ଅବଶ୍ୟ ମୁଁ ତାପରେ ବି ଭିଡ଼ିଓ ବନେଇକି କହିଥିଲି, କିନ୍ତୁ ହୁଏତ ମନେ ଥିବ ନଥିବ, କେତେଜଣ ଦେଖିଥିବେ ନ ଦେଖିଥିବେ। ତେଣୁ ଇଏ ଯେଉଁ ଡିସିସନ୍ଟା ଥିଲା ଇଏ ଥିଲା ସେପ୍ଟେମ୍ବର ମାସରେ ଆସିଥିଲା, ବୋଧେ 2022 ସେପ୍ଟେମ୍ବରରେ ଆସିଥିଲା। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଦେଖନ୍ତୁ ଜମିଟା ଫାଷ୍ଟ ଦେଖାଯିବ କେଉଁ ସୋର୍ସରୁ ଆସିଛି। ଯଦି ତା'ର ଶ୍ୱଶୁର ଘର ପଟରୁ ଜମି ମାନେ ସ୍ୱାମୀର ସମ୍ପତ୍ତି, ଯଦି ଶ୍ୱଶୁର ଘର ପଟରୁ ମନେ କରନ୍ତୁ ସ୍ୱାମୀର ସମ୍ପତ୍ତି, ସିଏ ସ୍ୱାମୀର ପ୍ୟାରେଣ୍ଟାଲ୍ ପ୍ରପର୍ଟି ହେଉ ବା ସ୍ୱାମୀ ନିଜେ କିଣିଥାଉ, ଇଏ ଲିଗାଲ୍ ହେୟାର୍ ହିସାବରେ ସ୍ତ୍ରୀ ସ୍ୱାମୀ ମଲା ପରେ ଲିଗାଲ୍ ହେୟାର୍ ହିସାବରେ ସ୍ତ୍ରୀ ପାଇଥାଉ। ସେ କେସ୍ରେ ଯଦି ସ୍ତ୍ରୀ ଲୋକଟି ମରିଯାଉଛି, ଆଚ୍ଛା ଏ କେସ୍ରେ ନର୍ମାଲି ଲିଗାଲ୍ ହେୟାର୍ କ'ଣ ତହସିଲଦାର ଲିଗାଲ୍ ହେୟାର୍ ଦେବେ ନାହିଁ, ଏ ଟାଇପ୍ର କେସ୍ରେ ପ୍ରାୟ ଦେଉନାହାନ୍ତି। ଯଦି ବି କିଏ କେଉଁଠି ପଇସା ପତ୍ର ଦେଇ ଦେଇକି ଖର୍ଚ୍ଚ କରିକି ଯଦି ନେଇ ଯାଇପାରିଲା, ପ୍ରାୟ ସାଧାରଣତଃ କ'ଣ ପୁତୁରା ଝିଆରୀ ମାନେ ଯେଉଁ ସ୍ୱାମୀର ଭାଇର ପୁଅ ଝିଅମାନେ କି ସ୍ୱାମୀର ଭାଇ, ଏସବୁ କେସ୍ ଏମାନେ କ'ଣ କରନ୍ତି ଲିଗାଲ୍ ହେୟାର୍ରେ ନାଁଟା ଚଢ଼େଇ ଦେଇକି କୌଣସି ପ୍ରକାର ହେଉ ଲିଗାଲ୍ ହେୟାର୍ରେ ନାଁଟା ଚଢ଼େଇ ଦେଇକି ସେ ଜମି ଗୁଡ଼ା ସବୁ ରେକର୍ଡ଼ ତାଙ୍କ ନାଁରେ କରିଦିଅନ୍ତି। ଆଉ ପ୍ରାୟତଃ ମାନେ ତହସିଲଦାର ମାନେ ରେକର୍ଡ଼ ବି କରିଦିଅନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଇଲିଗାଲ୍। ଲିଗାଲ୍ କ'ଣ ଯେ ଦେଖନ୍ତୁ ତା'ର ସୋର୍ସଟା ପ୍ରଥମେ ଦେଖାଯିବ। ଯଦି ସ୍ୱାମୀଙ୍କର ପଟରୁ ସ୍ୱାମୀଙ୍କ ସୋର୍ସରୁ ଯଦି ସେ ଜମି କ'ଣ ଇନହେରିଟେନ୍ସ ହେଇଥିବ, ଇନହେରିଟ ଯଦି ସେପଟରୁ ଥିବ, ତାହେଲେ ସେଥିରେ ସ୍ୱାମୀର ବଂଶଧରମାନେ ଭାଇ ହେଉ ବା ପୁତୁରା ଝିଆରୀ ହୁଅନ୍ତୁ, ସେ କେସ୍ରେ ସ୍ୱାମୀର ବଂଶଧରମାନେ ପାଇବେ। କିନ୍ତୁ ଯଦି ସେ ସ୍ତ୍ରୀ ଲୋକର ସମ୍ପତ୍ତି ତା'ର ବାପଘର ତରଫରୁ ସୋର୍ସ ହେଇଥିବ, ବାପଘର ତରଫରୁ ମନେ କରନ୍ତୁ ତା ବାପର ପ୍ୟାରେଣ୍ଟାଲ୍ ପ୍ରପର୍ଟି ହେଉ ବା ତାଙ୍କର, ହଁ ଆହୁରି ଗୋଟେ କଥା କହୁଛି, ଯଦି ସ୍ୱାମୀର କିଣା ସମ୍ପତ୍ତି ହେଇଥିବ, କିଣା ସମ୍ପତ୍ତିରେ ତଥାପି ବି ତାରି ସ୍ୱାମୀର ବଂଶଧରମାନେ ଯେଉଁମାନେ ରହିଲେ ଭାଇ ପୁତୁରା ସେମାନେ ପାଇବେ। କିନ୍ତୁ ବାପଘର ଯଦି ସ୍ତ୍ରୀ ଲୋକ ନିଜେ କିଛି ସମ୍ପତ୍ତି କିଣିଥିବ ନିଜ ନାଁରେ, ଆଉ କ'ଣ ତା ବାପର ସମ୍ପତ୍ତିର ଇନହେରିଟ୍ କରିଥିବ, ବାପର ସମ୍ପତ୍ତିକୁ, ବାପର କିଣା ସମ୍ପତ୍ତି ହେଉ ବା ପ୍ୟାରେଣ୍ଟାଲ୍ ପ୍ରପର୍ଟି ହେଉ, ତାକୁ ଯଦି ଇନହେରିଟ୍ କରିଥିବ, ତାହେଲେ ସେ କେସ୍ରେ ସ୍ୱାମୀର ଯେଉଁ ବଂଶଧରମାନେ ପାଇବେ ନାହିଁ। ଯଦି ବି ସେ ଏମିତିଆ କେସ୍ କେଉଁଠି ହେଇଛି, ଆଉ ଯଦି ଲିଗାଲ୍ ହେୟାରରେ ମନେ କରନ୍ତୁ ନାଁ ଉଠିକି ଭାଇ ପୁତୁରାମାନେ ନେଇଯାଇଛନ୍ତି ସେମିତିଆ ଜମି, ତେଣୁ ତା'ର ବାପ ଘରର ଯେଉଁ ପିଲାମାନେ ରହିଲେ, ମନେ କରନ୍ତୁ ପୁତୁରା ଝିଆରୀ, ମାନେ ସେ ଝିଅର ନିଜର ଭାଇର ପୁଅ ଝିଅ ହେଉ ବା ନିଜର ଭାଇ ହେଉ, ଯଦି ସୋର୍ସଟା ବାପ ଘର ତରଫରୁ ଥିବ ସେ ଜମିର, ତେଣୁ ସିଏ ବର୍ତ୍ତମାନ କେସ୍ ମାଧ୍ୟମରେ ସକ୍ସେସନ୍ କେସ୍ ଫାଇଲ୍ କରିକି ସେଟାକୁ ସକ୍ସେସର୍ ବୋଲି ଡିକ୍ଲେୟାର କରିପାରିବେ, ଆଉ ସେଥିରେ ସିଏ ଜମିକି ବି ପାଇପାରିବେ। ତେଣୁ ଏଠି ଦେଖାଯିବ ପ୍ରଥମ ହେଲା ସୋର୍ସ ଅଫ୍, କେଉଁ ପଟରୁ ସୋର୍ସ ହେଇଛି ଜମିଟା। ତା ଛଡ଼ା ଯଦି ସ୍ତ୍ରୀ ଲୋକ ନିଜ ନାଁରେ ବି ଯଦି ଜମି ଯେଉଁ କିଣିଥିବ, ସିଏ ବି ତା'ର ନିଜର ଭାଇ ପୁତୁରାମାନେ ସେମାନେ ପାଇବେ, ସେଠି ସ୍ୱାମୀର ଯେଉଁ ଭାଇ ପୁତୁରାମାନେ ସେମାନେ ପାଇବେ ନାହିଁ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।